ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁସାରେ ଝିଅ କାହିଁକି ଜନ୍ମ ନିଏ। ହିନ୍ଦୁ ଧର୍ମରେ ଝିଅଙ୍କୁ କେବଳ ଏକ ସନ୍ତାନ ଭାବରେ ନୁହେଁ, ବରଂ ଘରର ଲକ୍ଷ୍ମୀ ଓ ଦେବତାଙ୍କ ସ୍ୱରୂପ ଭାବରେ ମନାଯାଏ। ଗରୁଡ଼ ପୁରାଣରେ ଜନ୍ମ, ମୃତ୍ୟୁ, କର୍ମ ଏବଂ ଆତ୍ମାର ଯାତ୍ରା ବିଷୟରେ ବିସ୍ତୃତ ବର୍ଣ୍ଣନା ମିଳେ। ଏହି ଗ୍ରନ୍ଥ ଅନୁସାରେ କୌଣସି ଜୀବ ପୁଅ କିମ୍ବା ଝିଅ ଭାବରେ ଜନ୍ମ ନେବ, ତାହା ତା'ର ପୂର୍ବଜନ୍ମର କର୍ମ ଓ ଈଶ୍ୱରଙ୍କ ବିଧାନ ଉପରେ ନିର୍ଭର କରେ। ଗରୁଡ଼ ପୁରାଣ କହେ ଯେ ଆତ୍ମା ଅମର, ଶରୀର ନଷ୍ଟ ହୋଇଯାଏ କିନ୍ତୁ ଆତ୍ମା ନିଜ କର୍ମର ଫଳ ଭୋଗ କରିବା ପାଇଁ ପୁଣି ନୂଆ ଶରୀର ଧାରଣ କରେ। ସେହିପରି ଝିଅ ଭାବରେ ଜନ୍ମ ନେବା କୌଣସି ଦଣ୍ଡ କିମ୍ବା ଅଭିଶାପ ନୁହେଁ, ବରଂ ଆତ୍ମାର ଯାତ୍ରାର ଏକ ଅଂଶ। କନ୍ୟା ଦେବୀଙ୍କ ସ୍ୱରୂପ। ଧାର୍ମିକ ଗ୍ରନ୍ଥଗୁଡ଼ିକରେ କନ୍ୟାକୁ ମା ଲକ୍ଷ୍ମୀ, ମା ସରସ୍ୱତୀ ଓ ମା ଦୁର୍ଗାଙ୍କ ରୂପ ବୋଲି ବର୍ଣ୍ଣନା କରାଯାଇଛି। ସେଥିପାଇଁ ନବରାତ୍ରି ସମୟରେ କନ୍ୟା ପୂଜନର ପରମ୍ପରା ରହିଛି। ଏହା ଦର୍ଶାଏ ଯେ ଝିଅର ଜନ୍ମକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଓ ଶୁଭ ମନାଯାଏ। ଘରକୁ ସୌଭାଗ୍ୟ ଆଣନ୍ତି। ଅନେକ ଧାର୍ମିକ ମତ ଅନୁସାରେ ଝିଅ ଘରକୁ ସ୍ନେହ, ମମତା, କରୁଣା ଏବଂ ସୌଭାଗ୍ୟ ଆଣିଥାଏ। ଯେଉଁ ପରିବାରରେ କନ୍ୟାକୁ ସମ୍ମାନ ଦିଆଯାଏ, ସେଠାରେ ଦେବତାଙ୍କ କୃପା ରହିଥାଏ ବୋଲି ବିଶ୍ୱାସ କରାଯାଏ। ପୂର୍ବଜନ୍ମର କର୍ମର ଫଳ। ଗରୁଡ଼ ପୁରାଣ ଅନୁସାରେ ମଣିଷର ଜନ୍ମ କେବଳ ଏହି ଜୀବନର ଘଟଣା ନୁହେଁ, ଆତ୍ମା ଅନେକ ଜନ୍ମ ନେଇଥାଏ ଏବଂ ପ୍ରତ୍ୟେକ ଜନ୍ମରେ ନିଜ କର୍ମର ଫଳ ଭୋଗ କରେ। ସେଥିପାଇଁ ଝିଅ କିମ୍ବା ପୁଅ ଭାବରେ ଜନ୍ମ ନେବା ଆତ୍ମାର ଯାତ୍ରାର ଏକମାତ୍ର ଅଂଶ। କନ୍ୟାକୁ ଅସମ୍ମାନ କରିବାର ପରିଣାମ କ'ଣ ରହିଛି, ଚାଲନ୍ତୁ ଜାଣିବା। ଧାର୍ମିକ ଗ୍ରନ୍ଥଗୁଡ଼ିକରେ କୁହାଯାଇଛି ଯେ ଯେଉଁମାନେ ନାରୀ ଓ କନ୍ୟାକୁ ଅପମାନ କରନ୍ତି, ସେମାନଙ୍କ ଜୀବନରେ ଅନେକ କଷ୍ଟ ଆସିଥାଏ। ଅନ୍ୟପଟେ ଯେଉଁମାନେ କନ୍ୟାକୁ ସମ୍ମାନ ଓ ସ୍ନେହ ଓ ସୁରକ୍ଷା ଦିଅନ୍ତି, ସେମାନେ ପୁଣ୍ୟ ପ୍ରାପ୍ତି କରନ୍ତି। ଗରୁଡ଼ ପୁରାଣର ଶିକ୍ଷା। ଗରୁଡ଼ ପୁରାଣର ମୂଳ ବାର୍ତ୍ତା ହେଉଛି ଯେ ପ୍ରତ୍ୟେକ ଜୀବ ଈଶ୍ୱରଙ୍କର ସୃଷ୍ଟି। ପୁଅ ଓ ଝିଅ ମଧ୍ୟରେ ଭେଦଭାବ କରିବା ଉଚିତ ନୁହେଁ। କନ୍ୟା ଘରର ଗୌରବ, ପରିବାରର ଖୁସି ଏବଂ ସମାଜର ଭବିଷ୍ୟତ। ଏଥିପାଇଁ ଗରୁଡ଼ ପୁରାଣ ଅନୁସାରେ ଝିଅର ଜନ୍ମ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ, ପୂର୍ବଜନ୍ମର କର୍ମଫଳ ଏବଂ ଦୈବୀ ବ୍ୟବସ୍ଥାର ଏକ ଅଂଶ। କନ୍ୟାକୁ ସଦା ସମ୍ମାନ, ସ୍ନେହ ଓ ଆଦର ଦେବା ଉଚିତ, କାରଣ ସେମାନଙ୍କ ମଧ୍ୟରେ ଦେବୀଙ୍କ ବାସ ଥାଏ। ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହୁଛି। ଜୟ ଜଗନ୍ନାଥ।